ଖାଇବା ପାଇଁ ନମସ୍କାର ସ୍ୱାଗତ କରୁଛି ଓଡ଼ିଆ ପୁଅ ସୁମନ ବ୍ଲଗକୁ। ଆଉ ଆଜି ଆଉ ଏକ ଭିଡ଼ିଓ ନେଇ ଆସିଛି। ଆପଣମାନେ ଭଲ ପାଇବା ଦେଲେ ଆମେ ଆଗକୁ ଯିବୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି ଆଜି ଖାଇବାର ହେଉଛି ଭାତ, ଅଣ୍ଡା ତରକାରୀ, ମାଛ ଭଜା, ଡାଲି, କାକୁଡ଼ି ସାଲଡ଼। ଖାଇବା ଷ୍ଟାର୍ଟ।
ଛୁଆ କି ପୁଣି ହାରିଗଲ। ଆଜି ପୁଣି ବି ହାରିଗଲୁ ଦେଖ ଦେଖ ବାପାଙ୍କର ଆଜି ସବୁ ସରିଗଲା, ଆଜି ପୁଣି ହାରିଗଲୁ। ତୋର ଦେଖ ସବୁ ଥୁଆ ହେଇଛି, ଅଣ୍ଡା ମାଛ ଟମାଟର ଭାତ ଭାତ ଦୋକାନ ବି ଥୁଆ ହେଇଛି। ଆଶା କରୁଛି ଆପଣ ମାନେ ଭଲ ପାଇବା ଦେବେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ସେୟାର କରିବେ, ରହୁଛି।